ବ୍ୟାଙ୍କ ଋଣ ଶୁଝି ନପାରିବାରୁ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତିଙ୍କ ଜମି ଦଖଲ କଲା ଅରବାନ କୋଅପରେଟିଭ ବ୍ୟାଙ୍କ। କଟକ ସେଲ୍ଟର ଛକସ୍ଥିତ ନେତାଜୀ ନଗରରେ ଥିବା ଏକ ଜମିକୁ ନିଜ ଅକ୍ତିଆରକୁ ନେଉଛି ବ୍ୟାଙ୍କ। 2013 ଅକ୍ଟୋବରରେ ଗଣ୍ଡରପୁରର ଅରବାନ ବ୍ୟାଙ୍କ ବ୍ରାଞ୍ଚରୁ ଅନୁପ୍ରାସ 56 ଲକ୍ଷ ଟଙ୍କାର ଲୋନ୍ ନେଇଥିଲେ ଆଉ ଏହାପରେ ବ୍ୟାଙ୍କ କିସ୍ତି ଦେଉନଥିବା ବେଳେ ମୂଳ ଟଙ୍କା ମଧ୍ୟ ଜମା କରୁନଥିଲେ। ଏନେଇ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ ପରେ ବି ଟଙ୍କା ପୈଠ କରିନଥିଲେ ଅନୁପ୍ରାସ। ଏହାପରେ ତାଙ୍କୁ ବାରମ୍ବାର ନୋଟିସ୍ ମଧ୍ୟ କରିଥିଲା ବ୍ୟାଙ୍କ, ହେଲେ ଅନୁପ୍ରାସ ଟଙ୍କା ଦେଇନଥିଲେ, ଫଳରେ ଆଜି ସମ୍ପୃକ୍ତ ଜମିକୁ ଦଖଲକୁ ନେଉଛି ବ୍ୟାଙ୍କ।